ବର୍ତ୍ତମାନ ହେଇଛି ଟାଇମ୍ 6ଟା। 6ଟାରେ ମୁଁ ନିଦ ଭାଙ୍ଗିକି ପଦାକୁ ଦେଖିଲା ବେଳୁ ପଦାରେ ଜୋରସୋରେ ବର୍ଷା ପକାଉଥିଲା। ତାପରେ ମୁଁ ପଦାରେ ଲୁଗା ଶୁଖେଇଥିଲି। ଲୁଗା ତୋଳିକି ନେଇ ଆସିଲା ପରେ ଘରର ସବୁ ଲାଇଟ୍ ଦେଇକି ଘର ଦ୍ୱାରା ଖରିକି ପରିଷ୍କାର କରିଦେଲି, କାରଣ ସନ୍ଧ୍ୟା ପ୍ରାୟ ହେଇଯାଇଥିଲା। ତେଣୁକରି ମୁଁ ସବୁ ଲାଇଟ୍ ଅନ୍ କରିଦେଲି, କାରଣ ଟିକେ ଟିକେ ଅନ୍ଧାର ହେଇଯାଇଥିଲା। ତେଣୁକରି ପଦାକୁ ବି ତଳକୁ ଗଲି, ତଳେ ବି ସବୁ ଲାଇଟ୍ ଦେଇକି ଆସିଲି। ଦେଖିଲା ବେଳୁ ଜୋରେ ବର୍ଷା ପକାଉଥିଲା। ମୋର ଅଧା ଲୁଗା ଭିଜି ଯାଇଥିଲା। ତାପରେ ମୁଁ ଲୁଗା ପାଲଟିକି ପଳାଇ ଆସିକି ଏଠି ଟିକେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଟିକେ ଚାହା ବସେଇକି ପିଇଲି, କାରଣ ସିଧି ଶୋଇପଡ଼ିଥିଲା, ପୁଅ ବି ଶୋଇପଡ଼ିଥିଲା। ତେଣୁ ମୋତେ କାମ କରିବାକୁ କିଛି ଅସୁବିଧା ହେଉନଥିଲା। ପୁଅ ଯଦି ଚେଇଁଥାନ୍ତା ତାହେଲେ ମୋତେ କାମ କରିବା ପାଇଁ ଅସୁବିଧା ହୋଇଥାନ୍ତା। ତାପରେ ବର୍ଷାକୁ ଦେଖିକି ମୋର ଟିକେ ବାଇଗଣୀ ଛାଣି ଖାଇବାକୁ ଇଚ୍ଛା ହେଲା, କାରଣ ସିଧି କେବେଠୁ କହିଲାଣି ମା ଟିକେ ବାଇଗଣୀ ଛାଣ ବୋଲି। କାଲି ମୁଁ ବଜାରରୁ ବଢ଼ିଆ ବଢ଼ିଆ ବାଇଗଣ ନେଇ ଆସିଥିଲି। ବାଇଗଣ ଦେଖିକି ବି ଇଚ୍ଛା ହେଉଥିଲା ବାଇଗଣୀ ଛାଣିବା ପାଇଁ। ସିଧି ତାର ଶୋଇଛି, ପୁଅ ବି ଶୋଇଛି। ସେଇ ଟାଇମ୍ରେ ମୁଁ କହିଲି ମୁଁ ବାଇଗଣୀ ଛାଣି ଦେଇକି ସେମାନଙ୍କୁ ଡାକିବି। ତାପରେ ମୁଁ ଏଠି ବାଇଗଣ ପାଇଁ ପ୍ରିପାରେସନ୍ କଲା ଭିତରେ ମୋ ପୁଅ ସେପଟେ ଉଠି ଯାଇଥିଲା। ତାପରେ ପୁଅ ଉଠିକି ଟିକେ କାନ୍ଦୁଥିଲା। ମୁଁ ତାକୁ ଟିକେ ଚୁପ୍ କରି ଦେଇକି ଖେଳନା ଦେଇକି ପଳାଇ ଆସିକି ମୁଁ ଏଠି ବାଇଗଣୀ ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲି। ତାପରେ ସିଧି ବି ଟିକେ ଟିକେ ଉଠି ଯାଇଥିଲା। ସିଧିର ଫେଭରାଇଟ୍ ହେଲା ବାଇଗଣୀ। ତେଣୁକରି ମୁଁ ବାଇଗଣୀ ଛାଣିବା ପାଇଁ ଭଲ ପାଏ। ଯଦି ମୁଁ ପକୁଡ଼ି ଛାଣିବି ତାହେଲେ ତାକୁ ପକୁଡ଼ି ଭଲ ଲାଗିବ ନାହିଁ। ତେଣୁକରି ତା ପସନ୍ଦରେ ମୁଁ ବାଇଗଣୀ ଛାଣିଲି। ପଦାରେ ବହୁତ ଅନ୍ଧାର ହେଇଯାଇଥିଲା, ବହୁତ ଜୋର ଜୋରରେ ବର୍ଷା ବି ପକାଉଥିଲା। ଏଠି ମୁଁ ତା ମନ ପସନ୍ଦର ବାଇଗଣୀ ଛାଣିଦେଲି। ତେଣୁକରି ସେ ଉଠିକି ଦେଖିଲେ ବହୁତ ଖୁସି ହେବ କି ବାଇଗଣୀ ହେଇଛି। ସେ ପକୁଡ଼ି ଖାଇବାକୁ ଯେତିକି ଭଲ ନ ପାଏ, ବାଇଗଣୀ ଖାଇବା ପାଇଁ ବହୁତ ଭଲ ଲାଗେ। ତା ଭିତରେ ଅନ୍ଧାର ବହୁତ ହେଇଯାଇଥିଲା। ଘରର ସବୁ ଲାଇଟ୍ ମୁଁ ଦେଇଥିଲି। ମୋର ଏଠି ବାଇଗଣୀ ଛାଣିବା ବି ସରିଯାଇଥିଲା। ଆଉ ବହୁତ ବଢ଼ିଆ